হেমর মাতৃভূমি ভারত মাতা মোর, হেমর ভারত মাতা ভাগ্য বিধাতা আমর, তুমে ধরাধাম মোর সাক্ষাৎ স্বর্গপুর, জন্ম লভিছি যেণু কোଳରେ ତୁମର ବଡ଼ ସୌଭାଗ୍ୟ ଅଟେ ମୋହର। ପ୍ରଣାମ କରୁଛି ହେ ମାତୃଭୂମି ମୋର, ଆଜି ଅଗଷ୍ଟ 15 ମୁକ୍ତି ଦିନ ଆମମାନଙ୍କର। ସ୍ୱାଧୀନତା ଦିବସ ପାଳନ ଖୁସି ଅବସର, ଲାଗେ ଆନନ୍ଦ ଅପାର ପଲ୍ଲୀରୁ ସହର। ଗଗନ ପବନେ ଜାତୀୟ ପତାକା ଉଡ଼େ ଫରଫର, ଗୁଞ୍ଜରିତ ହୁଏ ଏକତାନେଶ୍ୱର। ଜନଗଣ ମନ ଜାତୀୟ ସଙ୍ଗୀତ ଝଙ୍କାର, ସ୍ୱାଧୀନତା ପ୍ରାପ୍ତି ପାଇଁକି ତୁମର ଥିଲା କେତେ ଆନ୍ଦୋଳନ କେତେ ଯେ ସମର। ବରଷ ବରଷ ଭୋଗିଥିଲେ କେତେ କଷଣ କାରାଗାର, କେତେ କିଏ ଭୋଗିଥିଲେ କଳାପାଣି ଯାତନା ଶିବିର। ପ୍ରାଣବଳି ଦେଇଥିଲେ ପୁଣି କେତେ କାହିଁ ବୀର, ପରିବାର ଉଜୁଡ଼ି ହୋଇଥିଲା କେତେ ଛାରଖାର। ମୁକ୍ତି ଦେବାକୁ ସଭିଏଁ ଥିଲେ ବ୍ୟଗ୍ର ଏକାକାର, ବିଦେଶୀ ଶାସନ ମୁଣ୍ଡ ନୋଇଁଥିଲା ଶେଷରେ ତାହାର। 1947 ଅଗଷ୍ଟ 15 ରଚିଲା ସ୍ୱର୍ଣ୍ଣାକ୍ଷର, ସ୍ୱାଧୀନତା ଆଣିଦେଲା ହରଷ ମନେ ସଭିଙ୍କର। ସାକ୍ଷୀ ସବୁ ଇତିହାସ ଏହି ଦେଶ ମାତୃକାର, ଆଜି ସ୍ୱାଧୀନ ଭାରତର ସନ୍ତାନ ମୁହିଁ ହୁଏ ଉଜାଗର। ଶହୀଦ ସଂଗ୍ରାମୀଙ୍କୁ କରୁଛି ଭୂମିଷ୍ଠ ପ୍ରଣାମ ମୋହର, ଶ୍ରଦ୍ଧାଞ୍ଜଳି ଦେଇ କରୁଛି ଶପଥ ମୋହର। ଟେକ ରଖିବି ନିଶ୍ଚୟ ମୋ ଭାରତ ମାତାର, ଭୁଲିଯିବି ନାହିଁ ଜାତୀୟ ଏକତା ସୁରକ୍ଷା ଦେଶର। ଥିଲେ ଥାଉ ପଛେ ବିଭିନ୍ନତା କେତେ କାହାର, ଜାତି ଧର୍ମ ବର୍ଣ୍ଣ ଭାଷା ଥିଲେ ଥାଉ ବି ହଜାର। ଆସ ଏକଜୁଟ ହେବା ଭାରତୀୟ ଆମେ ସବୁ ନାରୀ ନର, ପାଳନ କରିବା ଜାତୀୟ ଉତ୍ସବ ଆମ ଭାରତ ରାଷ୍ଟ୍ରର। ଜାତୀୟ ପତାକା ତଳେ ସମବେତ ରହୁ ଧ୍ୟାନ ଆମର, ଜାତୀୟ ସଙ୍ଗୀତ ଝଙ୍କୃତ ହେଉ ହୃଦୟ ଆମର। ଭେଦଭାବ ଭୁଲି ସ୍ଲୋଗାନ ଦିଅ ହେ କରି ଏକସ୍ୱର, ଜୟ ଭାରତ ମାତା କି ଜୟ ଭାରତର, ଜୟ ସ୍ୱାଧୀନତା ଦିବସ କି ଜୟ ଆମ ଦେଶ ମାତୃକାର। ଭାରତୀୟ ଭାବେ ରଖିବା ନିଶ୍ଚୟ ମାନ ଭାରତର, ସମାଜବାଦୀ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ଦେଶ ଆମର। ବୋଲାଏ ବି ସାଧାରଣତନ୍ତ୍ର ରାଷ୍ଟ୍ର ସ୍ୱାଧୀନ ଭାରତ ଆମର, ଶାନ୍ତି ସଂହତି ସହାବସ୍ଥାନରେ ମହାନତା ଅଟେ ତାହାର। ସୁନାଗରିକ ହେବା ଭୁଲିବାନି ଜମା ମୂଲ୍ୟବୋଧ ଆମର, ମମତା ସମତା ନିରପେକ୍ଷତାରେ ଯୋଡ଼ି ହେବା ପରସ୍ପର। ସ୍ୱାର୍ଥ କଲେ ଦୂର ବିକାଶ ହୋଇବ ଆମରି ଦେଶର, କର୍ତ୍ତବ୍ୟ କରମ ଧର୍ମେ ରହିଲେ ଜୟ ହେବ ମାନବତାର। ଅହିଂସା ମୈତ୍ରୀ ପ୍ରୀତିରେ ରହୁ ଆମ ଭାବ ପଟାନ୍ତର, ରଖି ପ୍ରଗତିରେ ମତି ଦେବା ସୁରକ୍ଷା ଦେଶକୁ ଆମର। ଭୁଲିଯିବା ନାହିଁ ଆମ ଇତିହାସ ଶିକ୍ଷା ଅତୀତର, ଆସ ସୁମରିବା ଅମର ଗାଥାକୁ ଆମ ଶହୀଦ ବୀର ନରଙ୍କର। ତାଙ୍କ ଅବଦାନ କେବେ ବ୍ୟର୍ଥ ନ ଯାଉ ରଖିବା ନଜର, ବୀର ପ୍ରସବିନୀ ମାଟି ମୋ ଭାରତ ମାତାର। ପୂତ ପାବନ ଅମୃତର ଧାରା ନିର୍ଝରଣୀ ଏ ଧରା ଆମର, ମନ ହୃଦୟ ଡାକରା ଦେଉଛି ବିବେକ ମୋହର। ସୁଯୋଗ ଆସିଲେ ସେବା ମୁଁ କରିବି ଦେଶ ମାତୃକାର, ସମୟ ଆସିଲେ ବଳିଦାନ ପାଇଁ ହେବି ମୁହିଁ ଆଗୁସାର। ହେବି ନିଶ୍ଚୟ ମୁହିଁ ଯୋଗ୍ୟ ସନ୍ତାନ ଏହି ପଣ ମୋହର। ହେ ମୋର ଭାରତ ମାତା ତୁମେ ଭାଗ୍ୟ ବିଧାତା ଆମ ସଭିଙ୍କର, କୃତଜ୍ଞ ସନ୍ତାନ ତୁମର ସମର୍ପଣ କରେ ଜୀବନ ତାହାର। ହେ ପ୍ରିୟ ଭାରତ ମାତୃଭୂମି ମୋହର, ତୁମକୁ କୋଟି କୋଟି ଜୁହାର, ତୁମକୁ କୋଟି କୋଟି ଜୁହାର।